ଯୁଧିଷ୍ଠିର ସ୍ୱାଇଁ। ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁ ଭିଡ଼ିଓଟି କରୁଛି, ଯାହା ଅତି ଶିକ୍ଷଣୀୟ ଭିଡ଼ିଓ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିବେ ବୋଲି ମୋର ଅନୁରୋଧ। ପାର୍ବତୀ ଥରେ ଶିବଙ୍କୁ କହିଲେ, ଆପଣ କାହିଁକି ଏତେ ପକ୍ଷପାତ ନୀତି ଅବଲମ୍ବନ କରୁଛନ୍ତି? ଆପଣ ମୋ ଭକ୍ତକୁ କିଛି ଦେଉନାହାନ୍ତି, ଆପଣ ଆପଣଙ୍କ ଭକ୍ତକୁ ସବୁ କିଛି ଦାନ କରୁଛନ୍ତି। ଏହା କ'ଣ ଠିକ୍ କଥା କରୁଛନ୍ତି? ଈଶ୍ୱର ହସିଲେ ଏବଂ କହିଲେ, ଦେଖ ପାର୍ବତୀ, ତମେ କ'ଣ କହୁଛ ମୁଁ କିଛି ଜାଣିପାରୁନି, ତମେ ଖୋଲିକିରି ମୋତେ କୁହ। ସେଠୁ ପାର୍ବତୀ କହିଲେ, ମୋର ଗୋଟିଏ ଭକ୍ତ, ସେ ମୋତେ ସବୁବେଳେ ଡାକେ, କିନ୍ତୁ ସେ ସବୁବେଳେ ଦରିଦ୍ର। ତାକୁ ଆପଣ କିଛି ଦେଇ ତାକୁ ବଡ଼ ଲୋକ କରିଦେଲେ ହୁଅନ୍ତା ନାହିଁ? ଈଶ୍ୱର କହିଲେ, ଦେଖ, ତାକୁ ଯେତେ ମୁଁ ଦଉଛି ସେ ବଡ଼ ଲୋକ ହେଇପାରୁନି। ନା, ସତ କହୁଛ? ତମେ ତାକୁ ଦଉଛ ଅଥଚ ଦାନ କରୁଛ, ଅଥଚ ସେ ବଡ଼ ଲୋକ ହେଇପାରୁନି? ନା ନା, ଆଉ ତମେ ପରୀକ୍ଷା କରିବ, ମୁଁ ଏଇଠି ବସ, ମୁଁ ତମକୁ ଦେଖେଇଦେବି। ମୁଁ ତାକୁ କେତେ ଜିନିଷ ଦଉଛି, ସେ କିନ୍ତୁ ତାକୁ ଗ୍ରହଣ କରୁନି। ପାର୍ବତୀ ସେଠୁ କହିଲେ, ହଉ, ଏବେ ମୋତେ ଦେଖନ୍ତୁ କେମିତି ମୋ ଭକ୍ତକୁ ଦଉଛନ୍ତି, ସେ ନଉନି। ତାପରେ ଗୋଟେ ଗରାରେ ଗରାଏ ଖଣ୍ଡେ ସ୍ୱର୍ଣ୍ଣମୁଦ୍ରା ଆଣି ଗୋଟିଏ ବିଲ ବାଟ ପାଖରେ, ମାନେ ଯେଉଁଟା କହନ୍ତି ବାଟ ବୁହୁଡ଼ା ଯେଉଁ ପାଖରେ, ସେଇଠି ଦେଇ ଥୋଇଦେଲେ। ସେ ସେଠୁ ସେଠୁ ଗୋଟେ ବାଟ ଅଛି, ସେ ବାଟରେ ଲୋକ ଯିବା ଆସିବା କରନ୍ତି। କିନ୍ତୁ ସେ ଲୋକଟି ଆସୁଥିଲା ଆଗେ ଆଗେ, ଏ ତାକୁ ଦେଖିକିରି ସେଇ ବାଟରେ ନେଇ ଥୋଇଦେଲେ। ତାପରେ ସେ ଆସିଲା, ସେଇଠୁ ଭାବିଲା ଅନ୍ଧ କେମିତି ଚାଲନ୍ତି, ଏହା ଭାବିକିରି ଆଖି ଦୁଇଟାକୁ ବୁଜି ଦେଇକିରି ସେ ଗରାଟାକୁ ଝୁଣ୍ଟିକି ପଳେଇଲା, ଅର୍ଥ ଗରାଟା ତାକୁ ମାନେ ଆଡ଼େଇ ଦେଇକି ସେ ପଳେଇଲା। ତାପରେ ଆଖି ଖୋଲିଗଲା। ଈଶ୍ୱର କହିଲେ, ଦେଖ ପାର୍ବତୀ, ମୁଁ ତାକୁ ଦେଇଛି ଅଥଚ ସେ ନଉନି। ତା ଭାଗ୍ୟରେ ନାହିଁ। ତାକୁ ଦେଲେ ମଧ୍ୟ ସେ ନେଇପାରୁନି। ତମେ ଖାଲି ମୋତେ ଭୁଲ ବୁଝୁଛ। ପାର୍ବତୀ କହିଲେ, ସତ କଥା, ଭାଗ୍ୟରେ ନଥିଲେ ମିଳିବା କୌଣସି ଜିନିଷ ମିଳିବା ସମ୍ଭବ ନୁହେଁ। କାହାଣୀ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି